ଆଜି ହେଉଛି ଧର୍ମଶାଳାର ମୁନ୍ସି ମେଳଣ 148 ବର୍ଷରେ ଆଜି ପହଞ୍ଚିଛି ଏହି ମେଳଣ ଯାହାକି ରାଧାକୃଷ୍ଣଙ୍କର ଏହି ମେଳଣକୁ ଦେଖିବା ପାଇଁ ହଜାର ହଜାର ଭକ୍ତମାନେ ଆଜି ଆସି ପହଞ୍ଚନ୍ତି ମେଳଣ ପାଖରେ ଆସି ପହଞ୍ଚନ୍ତି ବର୍ତ୍ତମାନ ଠାକୁର ବିଜେ କରୁଛନ୍ତି ମୋର ସହଯୋଗୀ କହିବି ବର୍ତ୍ତମାନ ଦେଖିବା ପାଇଁ ଦେଖନ୍ତୁ ଠାକୁରଙ୍କର ପହଣ୍ଡି ଚାଲିଛି ଏମାନେ ପହଣ୍ଡି କରି କରି ଯାଇ ପହଞ୍ଚନ୍ତି ମେଳଣ ପଡ଼ିଆରେ ପହଞ୍ଚିବେ କାଲି ରାତିରୁ ସେମାନେ ପ୍ରସେସନରେ ଥିଲେ ପ୍ରସେସନରେ ଥିଲାବେଳେ ଆଜି ସକାଳୁ ଯେତେବେଳେ ଆସିଛନ୍ତି ମେଳଣ ପଡ଼ିଆ ପାଖାପାଖି ପହଞ୍ଚିଲା ପରେ ସେମାନେ ବର୍ତ୍ତମାନ ପହଣ୍ଡି କରୁଛନ୍ତି ପହଣ୍ଡି କରିସାରିକି ଯାଇକି ତାଙ୍କ ବେଦୀରେ ଯାଇ ପହଞ୍ଚିବେ ଏଇ ଏଇ ପହଣ୍ଡି ଦେଖିବା ପାଇଁ ସାଧାରଣତଃ ଧର୍ମଶାଳା ମୁନ୍ସି ମେଳଣରେ ଗୋଟେ ରହିଥାଏ ଉତ୍କଣ୍ଠା ରହିଥାଏ ଦୁଇଟି ବିମାନ ଯେତେବେଳେ ପହଣ୍ଡି କରନ୍ତି ମୁଁ ସିଧାସଳଖ ଆଲୋଚନା କରିବା ଆଜିର ହେଉଛି ଏଇ ଯେଉଁ ଅଛି କେମିତି ମୁନ୍ସି ମେଳଣ ପାଳନ କରାଯାଉଛି ଇଏ 148 ବର୍ଷର ମୁନ୍ସି ମେଳଣ ଆଜି 35 କୋଟି ବିମାନ ଏ ମେଳଣକୁ ଆସିଛନ୍ତି ଭୋଗ ଖେଳିବା ପାଇଁ ଯାହା କହୁଥିଲେ ଯେ 148 ବର୍ଷରେ ଆସି ପହଞ୍ଚିଛି ଆଉ ମୋ ଗଣରେ ଅଛନ୍ତି ଏଇ ଅଛନ୍ତି କମିଟିର ଜଣେ ସଦସ୍ୟ ଅଛନ୍ତି ଆପଣ କୁହନ୍ତୁ ଏ ମେଳଣ ଯେତେବେଳେ ଆରମ୍ଭ ହେଲା ଏଟା ମୁନ୍ସି ମେଳଣ କାହିଁକି ହେଲା ଏ ମେଳଣକୁ କାହିଁକି ଏତେ ଲୋକ ଆସନ୍ତି ଏଠି ମୁନ୍ସି ମେଳଣ ଯେତେବେଳେ ଆରମ୍ଭ ହେଲା ଆମେ ଶୁଣିଛୁ ଆମ ଜେଜ ଆଉ ବାପାଙ୍କ ଠାରୁ ଏଠୁ ଜଣେ ସହାୟକ ପୋଲିସ ଅଫିସର ତାଙ୍କୁ ଅନୁମାନ କଲେ ଏ ଠାକୁର ସ୍ୱପ୍ନାଘାତ କଲେ ଏଠି ଗୋଟେ ମେଳଣ ହେବା ଦରକାର ଏବଂ ସେ ପ୍ରତିଶ୍ରୁତି ଦେଲେ ରାଧାକୃଷ୍ଣ ଯେଉଁ ମେଳଣ ଏଠି କରିବା ପାଇଁ ଏବଂ ସେଇଦିନଠାରୁ ଆରମ୍ଭ ଅଛି ଆଜି 148ତମ ବର୍ଷରେ ପହଞ୍ଚିଛି ସେତେବେଳେ ଛୋଟ ଆକାର ହେଉଥିଲା ଆଜି ବଢ଼ି ବଢ଼ି ବହୁତ ବଡ଼ ଆକାର ହେଇଛି ଏଠୁ ଧର୍ମଶାଳା ମୁନ୍ସି ମେଳଣରେ 50-60 ମେଳା ଠାକୁର ଆସୁଛନ୍ତି 5ଟା ଜିଲ୍ଲାର ଲୋକ ଉପଭୋଗ କରୁଛନ୍ତି ବ୍ୟବସାୟୀମାନେ ମଧ୍ୟ ଉପକୃତ ହେଉଛନ୍ତି ଯାହା କହୁଥିଲେ ଯେ 5ଟା ଜିଲ୍ଲାର ଲୋକମାନେ ଏଠିକି ଆସୁଛନ୍ତି ଦେଖିବା ପାଇଁ ଏ ମେଳଣକୁ ଦେଖିବା ପାଇଁ ମୋ ଗଣରେ ଅଛନ୍ତି ଧର୍ମଶାଳା ଥାନାଧିକାରୀ ଅଛନ୍ତି ସିଧାସଳଖ ଆଲୋଚନା କରିବା ଆଜ୍ଞା କୁହନ୍ତୁ ଏଇ ଯେଉଁ ମୁନ୍ସି ମେଳଣରେ ଏଇଟା ହେଉଛି ଧର୍ମଶାଳା ପୋଲିସ ଷ୍ଟେସନର ମେଳଣ କିନ୍ତୁ ଏଇ ମେଳଣକୁ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ କରୁଛନ୍ତି ଦେଖନ୍ତୁ ଆଜିର ଏଇ ମେଳଣ ପାଇଁ ଆମର ପୋଲିସ ତରଫରୁ ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ବହୁତ ଶାନ୍ତି ଶୃଙ୍ଖଳାରେ ପର୍ବ ପାଳନ କରାଯାଉଛି ସ୍ଥାନୀୟ ଲୋକମାନେ ମଧ୍ୟ ବହୁତ ସହଯୋଗ ଅଛି ଏକ ମାନେ ବିଭିନ୍ନ ବର୍ଗ ଲୋକମାନେ ଆସିକି ଉପଭୋଗ କରୁଛନ୍ତି ନିଜ ଭିତରେ ଯେଉଁ ପରସ୍ପରକୁ ରଙ୍ଗ ବୋଳି ଭାଇଚାରାର ଯେଉଁ ମେସେଜ ବାଣ୍ଟୁଛନ୍ତି କହୁଥିଲେ ଯେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ମୋ ଗଣରେ ଅଛନ୍ତି ଜଣେ ଧର୍ମଶାଳା ବାସିନ୍ଦା ଅଛନ୍ତି ସିଧାସଳଖ ଆଲୋଚନା କରିବେ ଦେଖନ୍ତୁ ଏଇ ଯେଉଁ ଧର୍ମଶାଳା ମୁନ୍ସି ମେଳଣକୁ ହଜାର ହଜାର ଲୋକ ଆସନ୍ତି କ'ଣ ରହିଛି ଏଥିରେ ଭାଇଚାରା ଏମିତି କ'ଣ ରହିଛି ଯେ କି ମୁନ୍ସି ମେଳଣକୁ ହଜାର ହଜାର ଲୋକ ଆସନ୍ତି ଦେଖନ୍ତୁ ଧର୍ମଶାଳା ହେଉଛି ଗୋଟେ ସଂସ୍କୃତି ସମ୍ପନ୍ନ ଅଞ୍ଚଳ ଏଠି ବର୍ଷକ 12 ମାସରେ ବିଭିନ୍ନ ପ୍ରକାର ପର୍ବପର୍ବାଣି ଯେଉଁ ହେଉଛି ତା ଦେହରେ ଅନ୍ୟତମ ପ୍ରସିଦ୍ଧ ମେଳଣ ହେଉଛି ମୁନ୍ସି ମେଳଣ ଯାହାକୁ ବର୍ଷଯାକ ଲୋକ ଆଗ୍ରହ ସହିତ ଅପେକ୍ଷା କରି ରହିଥାନ୍ତି ଦେଖିବା ପାଇଁ ପାଖାପାଖି ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ଏବଂ ଗୋଟେ ଭାଇଚାରାର ମେଳଣ ଦୋଳ ଉତ୍ସବ ରାଧାକୃଷ୍ଣଙ୍କର ଫଗୁ ଖେଳ ହୁଏ ଭଜନ କୀର୍ତ୍ତନ ହୁଏ ନିଶ୍ଚିତ ଭାବରେ ବହୁ ଦୂରଦୂରାନ୍ତରୁ ଲୋକ ଆସନ୍ତି ଏ ମେଳଣକୁ ଏହି ମେଳଣ ମାଧ୍ୟମରେ ଆମର ସଂସ୍କୃତି ପରମ୍ପରା ଉଜ୍ଜୀବିତ ହୋଇ ରହିଛି ଯାହା କହୁଥିଲେ ଯେ ଏଇ ମେଳଣ ମାଧ୍ୟମରେ ସଂସ୍କୃତି ପରମ୍ପରା ଉଜ୍ଜୀବିତ ହେବା ପାଇଁ ବର୍ତ୍ତମାନ ପାଖାପାଖି ଏ ମେଳଣରେ ଦିନ 12ଟା ଆସି ହେଲାଣି ବର୍ତ୍ତମାନ ପାଖାପାଖି 30 ଖଣ୍ଡ ଭଳିଆ ବଡ଼ ବଡ଼ ବିମାନ ଏ ତାଙ୍କର ଯାଇକି ମେଳଣ ପଡ଼ିଆରେ ଯାଇକି ପହଞ୍ଚିକି ତାଙ୍କର ଆସ୍ଥାନରେ ବସିସାରିଲେଣି ଆହୁରି ବି ଛୋଟ ବଡ଼ କି 20-30 ଖଣ୍ଡ ବିମାନ ଅଛନ୍ତି ଏ ପାଖାପାଖି 4ଟା କିମ୍ବା 5ଟା ହେଇଯିବ ସରୁ ସରୁ ଯାଜପୁର ଧର୍ମଶାଳାରୁ ଆନନ୍ଦ ମରଣା ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।